ବ୍ରହ୍ମପୁରରେ ଚାଲିଥିଲା ଲକଡାଉନ। ସରକାରଙ୍କ ଆଖିରେ ଧୂଳି ଦେଇ ଜଣେ ଗହଣା ବ୍ୟବସାୟୀ ପଛପଟ କବାଟ ଦେଇ ଘରୁ ବାହାରି ଲୋକଙ୍କ ଘର ଘର ବୁଲି ଗହଣା ବିକୁଥିଲେ। ଏପରି ଭୁଲ ଠାରୁ ବି ଆହୁରି ବଡ଼ ଭୁଲ ଆଗକୁ ଥିଲା, ଯେତେବେଳେ ତାଙ୍କର କୋଭିଡ ଲକ୍ଷଣ ଦେଖାଗଲା। ପରୀକ୍ଷାର ସାମ୍ପଲ ନିଆଗଲା। ଫଳାଫଳ ଆସିବା ପର୍ଯ୍ୟନ୍ତ ଘରେ କ୍ୱାରେଣ୍ଟାଇନରେ ରହିବା କଥା, କିନ୍ତୁ ଏଇ ପରିସ୍ଥିତିରେ କ୍ୱାରେଣ୍ଟାଇନ ଡେଇଁ ଘରୁ ଭୁବନେଶ୍ୱର ଲୁଚିକି ପଳେଇ ଆସିଲେ। ଯେତେବେଳେ ଲକ୍ଷଣ ବଢ଼ି ବଢ଼ି ଗଲା, ସେତେବେଳେ ଭୁବନେଶ୍ୱର ବହୁ ଲୋକଙ୍କ ସାଙ୍ଗରେ ସେ ସଂସ୍ପର୍ଶରେ ଆସି ସାରିଥିଲେ ଏବଂ ଗୋଟିଏ ଘରୋଇ ଡାକ୍ତରଖାନାକୁ ପୁଣି ପରୀକ୍ଷା ପାଇଁ ଗଲେ। ଏବେ ନିଜେ ବିପଦରେ ଅଛନ୍ତି ଏବଂ ଶହ ଶହ ଲୋକଙ୍କୁ ବିପଦକୁ ଟାଣି ଆଣିଛନ୍ତି। ହଁ, ଏକଥା ଠିକ୍, କୋଭିଡ ସମସ୍ତଙ୍କୁ ମାରୁନାହିଁ, କିନ୍ତୁ ସୁସ୍ଥ ଦେଖାଯିବା ଏବଂ ଭେଣ୍ଟିଲେଟର ପର୍ଯ୍ୟନ୍ତ ପହଞ୍ଚିବାର ବ୍ୟବଧାନ ବହୁ କ୍ଷେତ୍ରରେ 24 ଘଣ୍ଟା ଠାରୁ ମଧ୍ୟ କମ୍ ରହୁଛି। ସୁସ୍ଥ ଦେଖାଯାଉଛନ୍ତି, ଭେଣ୍ଟିଲେଟର ତଳେ ଅଛନ୍ତି, 24 ଘଣ୍ଟାଠୁ ବି କମ୍ ସମୟ ମଧ୍ୟରେ ଏପରି ବିପଜ୍ଜନକ ପରିସ୍ଥିତିକୁ ମଣିଷକୁ ଆସିବାକୁ ପଡୁଛି। ତେଣୁ ଆମକୁ ମନେ ରଖିବାକୁ ପଡ଼ିବ ଯେ ଆଶଙ୍କା କମି ନାହିଁ। ସାରା ପୃଥିବୀରେ ଆଶଙ୍କା କମି ନାହିଁ ଏବଂ ଆଶଙ୍କା କେବଳ ପୃଥିବୀରେ ବଢ଼ି ବଢ଼ି ଚାଲିଛି। ମୁଁ ଆପଣଙ୍କୁ ଏଥିପାଇଁ ଦୁଇଟି ଗ୍ରାଫ ଦେଖେଇବି। ମୋର ସହଯୋଗୀ ପ୍ରଶାନ୍ତ ବିଶ୍ୱାଳ ଆପଣଙ୍କୁ ଦେଖେଇବେ। ଆଉ ଦୁଇଟି ଗ୍ରାଫ ବିଷୟରେ ମୁଁ ଆପଣଙ୍କୁ ଟିକେ କହିଦିଏ, ତାପରେ ତାଙ୍କୁ ଅନୁରୋଧ କରିବି ଗ୍ରାଫ ଦୁଇଟିକୁ ଦେଖିବା ପାଇଁ। ପ୍ରଥମ ଗ୍ରାଫଟିକୁ ମୁଁ ନାଗ ଫଣା ଗ୍ରାଫ ବୋଲି ନାଁ ଦେଇଛି। ନାଗ ସାପ ଯେମିତି ଫଣା ଟେକେ, ଏ ଦେଖିବେ ଆପଣ ଏ ଗ୍ରାଫରେ କିପରି ଭାବରେ କୋଭିଡ ବିଭିନ୍ନ ଦେଶରେ ତାର ଫଣା ଟେକି ଟେକି ଚାଲିଛି, ଭାରତବର୍ଷରେ ମଧ୍ୟ। ଆଉ ଦ୍ୱିତୀୟ ଗ୍ରାଫଟି ୟା ପରେ ଆମେ ଦେଖିବା, ଯାହାକୁ ମୁଁ ବସନ୍ତ ଦାଗ ଗ୍ରାଫ ବୋଲି କହେ। କିନ୍ତୁ ସେଇ ଗ୍ରାଫଟିକୁ ଆପଣଙ୍କୁ ଦେଖିବା ଆଗରୁ ଟିକେ ନାଗ ଫଣା ଗ୍ରାଫଟିକୁ ଥରଟିଏ ଦେଖିବା। ଆପଣମାନେ ଗ୍ରାଫଟିକୁ ଠିକ ବୁଝିବା ପାଇଁ ମୁଁ ଶ୍ରୀ ବିଶ୍ୱାଳଙ୍କୁ ଅନୁରୋଧ କରିବି, ଗ୍ରାଫଟିକୁ ପୁଣି ଥରେ ଆପଣଙ୍କୁ ଦେଖେଇବେ। ଏଇ ଯୋଉ ଗ୍ରାଫ, ଏଥିରେ ଆପଣ ଦେଖୁଛନ୍ତି ବିଶ୍ୱର ସର୍ବାଧିକ ସଂକ୍ରମିତ ପାଞ୍ଚଟି ଦେଶରେ ପ୍ରତିଦିନ ସଂକ୍ରମିତ ସଂଖ୍ୟା କିପରି ଭାବରେ ବଦଳୁଛି। ଭଲ କରି ଦେଖନ୍ତୁ, ପ୍ରଥମ 20ରୁ 30 ଦିନ ଭିତରେ ଆମେରିକା ଓ ସ୍ପେନରେ କେମିତି ହୁ ହୁ ହୋଇ ବଢ଼ି ଚାଲିଥିଲା, କିନ୍ତୁ ଭାରତରେ ଦୈନିକ ସଂଖ୍ୟା ଅତ୍ୟନ୍ତ ନଗଣ୍ୟ ଥିଲା। 50-60 ଦିନ ଆଡ଼କୁ ଆମେରିକାରେ ସଂଖ୍ୟା କମିବାରେ ଲାଗିଲା, କିନ୍ତୁ ଭାରତ ଓ ବ୍ରାଜିଲରେ ହୁ ହୁ ହୋଇ ବଢ଼ିବାରେ ଲାଗି ଚାଲିଛି। ଆଜିକା ଦିନରେ ଦୈନିକ ସଂକ୍ରମଣ ହିସାବରେ ଭାରତ କେବଳ ଆମେରିକା ଓ ବ୍ରାଜିଲ ପଛରେ ରହିଛି ଏବଂ ଆମେରିକାରେ ଧୀରେ ଧୀରେ କମୁଥିବା ସଂକ୍ରମଣ 100 ଦିନ ପରେ ପୁଣି ଲେଉଟି ଆସି ବିଶାଳ ଗୋଟେ ଲହଡ଼ିର ରେକର୍ଡ ସୃଷ୍ଟି କରୁଛି। ବର୍ତ୍ତମାନ ଏଇ ଗ୍ରାଫଟି ଆପଣ ଦେଖିଲେ। ବର୍ତ୍ତମାନ ଦେଖିବା ବସନ୍ତ ଦାଗର ଗ୍ରାଫ। ଶ୍ରୀ ବିଶ୍ୱାଳ, ଦେଖାନ୍ତୁ ଗ୍ରାଫଟିକୁ। ଏଇ ଯୋଉ ଗ୍ରାଫଟିକୁ ଟିକେ ସ୍କ୍ରିନରେ ରଖିବା। ଏଇ ଗ୍ରାଫରେ ଭାରତର ମାନଚିତ୍ର ଉପରେ ବସନ୍ତ ଦାଗ ପରି ଦାଗ ସବୁ ଆପଣ ଦେଖିପାରୁଛନ୍ତି। ଗତ ଏପ୍ରିଲର 25 ମାସ 25 ତାରିଖରେ, କ୍ଷମା କରିବେ, ଗତ ଏପ୍ରିଲର 25 ତାରିଖରେ ଏଇ ଗ୍ରାଫ କେମିତି ଦିଶୁଥିଲା ଆଉ ଆଜି ଦେଖନ୍ତୁ ତା ସାଇଡରେ, ତା ପାଖରେ କେମିତି ଦିଶୁଛି। ବିଶେଷ କରି ମାନଚିତ୍ରରେ ପୂର୍ବ ଭାରତ ଉପରେ ଟିକେ ନଜର ରଖନ୍ତୁ। ଆପଣ ଜାଣିପାରିବେ, 25 ଏପ୍ରିଲ ଅର୍ଥାତ୍ ପାଖାପାଖି 2 ମାସ ତଳେ ପୂର୍ବ ଭାରତରେ ଏବଂ ଅନ୍ୟ କିଛି ରାଜ୍ୟରେ ସଂକ୍ରମଣର ଦାଗ ଅନେକ ଅଂଶରେ କମ୍ ଥିଲା, କିନ୍ତୁ ବର୍ତ୍ତମାନ ମାରାତ୍ମକ କରୋନା ସାରା ଦେଶକୁ କିପରି ଭାବରେ କବ୍ଜାକୁ ଟାଣି ଆଣିଛି। ବନ୍ଧୁଗଣ, ମୁଁ 24 ଜୁନରେ ଆପଣମାନଙ୍କୁ ଆସିକି ବିବରଣୀ ଦେଇଥିଲି। 10 ଦିନ ବି ଯାଇନି। ସେଦିନ ପୃଥିବୀରେ ଆକ୍ରାନ୍ତଙ୍କର ସଂଖ୍ୟା ଥିଲା 95,10,710। ଆପଣଙ୍କର ମନେ ଥିବ ହୁଏତ, ମୁଁ କହିଥିଲି 95,10,710 ଜଣ ଲୋକ ଆକ୍ରାନ୍ତ ହୋଇଥିଲେ। ଆଜି 10 ଦିନ ପରେ ଆକ୍ରାନ୍ତଙ୍କ ସଂଖ୍ୟା 1,10,02,519କୁ ଛୁଇଁଲାଣି। ସେଇ 10 ଦିନ ତଳେ ଯଦି ଆମେ ମୃତକଙ୍କର ସଂଖ୍ୟା ଦେଖିବା, ସାରା ପୃଥିବୀରେ 4,86,701 ଜଣ ମୃତ୍ୟୁବରଣ କରିଥିଲେ, କିନ୍ତୁ ଆଜି ମୃତକଙ୍କର ସଂଖ୍ୟା ଉଠି 5,24,436କୁ ଉଠିଲାଣି। ଆଉ ସେଇଦିନ 10 ଦିନ ତଳେ ଭାରତରେ ସଂକ୍ରମିତ ଥିଲେ 4,72,985 ଜଣ। ଆଜି ସଂକ୍ରମିତ ହୋଇଛନ୍ତି 6,28,205 ଜଣ। କେତେ ଜୋରରେ ଏ ସଂକ୍ରମଣ ବଢୁଛି, ତା ବୁଝିବାକୁ ଆମକୁ ଗତ 24ରୁ 48 ଘଣ୍ଟାର ଚିତ୍ର ଟିକେ ମନକୁ ଆଣିବାକୁ ପଡ଼ିବ। ଆମେରିକାରେ 2 ଦିନ ତଳର କଥା, ଦିନକ ଭିତରେ, ମାତ୍ର ଗୋଟିଏ ଦିନ ଭିତରେ 52,000 ଲୋକ ସଂକ୍ରମିତ ହୋଇଛନ୍ତି। ଗୋଟିଏ ଦିନ, 24 ଘଣ୍ଟା ଭିତରେ 52,000 ଲୋକ ସଂକ୍ରମିତ ହେଲେ। ଭାରତବର୍ଷରେ ଇତିମଧ୍ୟରେ ଗୋଟିଏ ଦିନରେ 21,000 ଲୋକ ସଂକ୍ରମିତ ହେଲେ। ଓଡ଼ିଶାରେ ଏପର୍ଯ୍ୟନ୍ତ ବିପର୍ଯ୍ୟସ୍ତ ଅବସ୍ଥା ହୋଇନାହିଁ, କିନ୍ତୁ ଭୟ ସାଙ୍ଗରେ ସାବଧାନତାକୁ ଯଦି ଆମେ କମାଇଦେବା, ଭୟ ଡର ବି କମିଗଲା, ସାବଧାନତା ବି କମିଗଲା, ଏଇ ଯଦି ଆମର ବ୍ୟବହାର ରହିବ, ତାହେଲେ 24 ଘଣ୍ଟା ଭିତରେ ଓଡ଼ିଶାର ଚିତ୍ର ମଧ୍ୟ ବଦଳି ଯାଇପାରେ। ଏଟା ଆମକୁ ମନକୁ ଆଣିବାକୁ ପଡ଼ିବ। ଦେଖନ୍ତୁ, ଜନ୍ମ ଦେଇଥିବା ବାପା ମାଙ୍କ ମୁହଁକୁ ଅନେଇ ବିବେକର ସହିତ କାମ କରିବା, ହୋମ୍ କ୍ୱାରେଣ୍ଟାଇନକୁ ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱର ସହିତ ଆମକୁ ମାନିବାକୁ ପଡ଼ିବ। ଘରେ ବସିଲେ ସମସ୍ତଙ୍କୁ ବିରକ୍ତ ଲାଗିବ, ଆପଣଙ୍କୁ ମଧ୍ୟ ବିରକ୍ତ ଲାଗିବା ସ୍ୱାଭାବିକ। ବୋର୍ ଲାଗିଲା, ଟିକେ ଟାଇମ୍ ପାସ୍ କରିବି ବୋଲି ଦୁଇ ଚକିଆ କାଢ଼ି ମୁଁ ବାହାରିଗଲି। ଆଉ ଟାଇମ୍ ପାସ୍ ତ ହେଇଗଲା, କିନ୍ତୁ ଲାଇଫ୍ ମଧ୍ୟ ଫେଲ୍ ହେବାର ସେଥିରେ ସମ୍ଭାବନା ରହିବ। ତେଣୁ time pass equal to life fail, ଏଇ କଥାଟି ମନକୁ ରଖିବାକୁ ପଡ଼ିବ। ଟାଇମ୍ ପାସ୍ କରୁ କରୁ ଯଦି ଟାଇମ୍ ତ ପାସ୍ ହେଇଯିବ, କିନ୍ତୁ ଟାଇମ୍ ପାସ୍ କରୁ କରୁ ଯଦି ଲାଇଫ୍ ଫେଲ୍ ହେଇଗଲା, ତାହେଲେ ତାର ଦାୟିତ୍ୱ କିଏ ନେବ? ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଆଗରୁ ସଚେତନ କରିଛନ୍ତି। ବର୍ଷା ଦିନ ଆସିଗଲା, ଏମିତିରେ ବି ଥଣ୍ଡା, କାଶ, ଜ୍ୱର, ଛିଙ୍କ ହେବାର ସମ୍ଭାବନା ବଢ଼ିବ। ଏଇ ସାଧାରଣ ଯେଉଁ ଥଣ୍ଡା, କାଶ, ଜ୍ୱର, ଛିଙ୍କ ସାଙ୍ଗେ ଯଦି କରୋନା ମିଶିଗଲା, ତାହେଲେ ଭାବନ୍ତୁ କିପରି ଭୟଙ୍କର ପରିସ୍ଥିତି ଭିତରେ ଆମକୁ ଯିବାକୁ ପଡ଼ିବ। ତେଣୁ ମାସ୍କ ପିନ୍ଧନ୍ତୁ, ମାସ୍କ ପିନ୍ଧାନ୍ତୁ, ହାତକୁ ସାବୁନରେ ଧୁଅନ୍ତୁ ବାରମ୍ବାର ଏବଂ ଅନ୍ୟମାନଙ୍କୁ ହାତ ଧୁଆନ୍ତୁ। ତେବେ ବର୍ତ୍ତମାନ ଆମେ ଆଜିର ଯେଉଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ସନ୍ଦର୍ଭ, ତା ବିଷୟରେ ଟିକେ ଆଲୋକପାତ କରିବା, ଯୋଉଟା ମୁଁ ଆଗରୁ ଆପଣମାନଙ୍କୁ କହିଲି, ଡୋର ଟୁ ଡୋର ସର୍ଭେ କଥା। 45 ଦିନ ବ୍ୟାପୀ ଏ ସର୍ଭେ ଚାଲୁ ରହିବ ଏ ମାସ ଶେଷ ପର୍ଯ୍ୟନ୍ତ। ଏଇ ଯୋଉ ଅଭିଯାନ, ଡୋର ଟୁ ଡୋର ସର୍ଭେ ଅଭିଯାନ, ଯୋଉଟା ପ୍ରତିଟି ଗ୍ରାମ ଅଞ୍ଚଳର ପ୍ରତିଟି ଗୃହ ପର୍ଯ୍ୟନ୍ତ ଯିବ ଏବଂ ପ୍ରତିଟି ସହରର ଯେଉଁମାନେ ଆମର ସହରାଞ୍ଚଳରେ ଯେଉଁ ଆମର ସ୍ଲମ୍ ଏରିଆ ଗୁଡ଼ିକ ରହିଛି, ସେଗୁଡ଼ିକୁ ଆମେ କମ୍ପ୍ଲିଟଲି 100% ଭାବରେ ତାକୁ କଭର କରିବୁ। ଏଇ ଯେଉଁ 45 ଦିନ ଭିତରେ କ'ଣ ହେବ? ଏଇ ଯେଉଁ ଅଭିଯାନ, ଏଥିରେ ଆଶା ଦିଦିମାନଙ୍କ ସହାୟତାରେ ଆମେ ପ୍ରତିଟି ଘରକୁ ଯାଇକି ସେମାନଙ୍କର କୋଭିଡ ଲକ୍ଷଣ ଅଛି କି ନାହିଁ, ସେ ବିଷୟରେ ଆମେ ସର୍ଭେ କରିବୁ ଏବଂ କୋଭିଡ ସାଙ୍ଗକୁ ଅନ୍ୟାନ୍ୟ ବୟସଗତ ଯେଉଁ ବ୍ୟାଧି ରହୁଛି, ଯେମିତି ଧରନ୍ତୁ ଡାଇବେଟିସ୍ ଅଛି, ହାଇପରଟେନସନ୍ ଅଛି, ବିଶେଷ କରିକି ଟ୍ୟୁବରକ୍ୟୁଲୋସିସ୍ ବା ଟିବି ଅଛି, ଯକ୍ଷ୍ମା ଅଛି, ସେସବୁ ବିଷୟରେ ସେମାନେ ଅନୁଧ୍ୟାନ କରିବେ। ଯଦି କୌଣସି ବ୍ୟକ୍ତିଙ୍କର କୋଭିଡର ଲକ୍ଷଣ ଜଣାପଡ଼େ, ତାହେଲେ ତାଙ୍କୁ କୋଭିଡ କେୟାର ସେଣ୍ଟରକୁ ନିଆଯିବ, ସେଠି ପରୀକ୍ଷା କରାଯିବ ଏବଂ ପରୀକ୍ଷାରେ ଯଦି କେହି ପଜିଟିଭ ବାହାରନ୍ତି, ତାଙ୍କୁ ଚିକିତ୍ସା ପାଇଁ ପଠାଯିବ। ଯଦି ନେଗେଟିଭ ବାହାରିବ, ସିମ୍ପଟମ୍ ରହିବା ପରେ ମଧ୍ୟ ନେଗେଟିଭ ବାହାରିବ, ତାହେଲେ ସିଏ ଶକ୍ତ ଭାବରେ ହୋମ୍ କ୍ୱାରେଣ୍ଟାଇନରେ ଘରେ ରହିବେ। ଏଇ ଯୋଉ ଡୋର ଟୁ ଡୋର କ୍ୟାମ୍ପେନ୍ ରହିବ, ଏଇ ଘର ଘର ଅଭିଯାନରେ ଆପଣମାନଙ୍କର ଗୋଟିଏ ବିଶେଷ ଦାୟିତ୍ୱ ରହିବ। ସେଇ ଦାୟିତ୍ୱଟି ହେଲା, ଲକ୍ଷଣ ଯଦି ଥାଏ ତାକୁ ଲୁଚାଇବେ ନାହିଁ। ନାଇଁ ନାଇଁ, ମୋର କିଛି ହୋଇନାହିଁ ବା ଆମ ଘରେ ସମସ୍ତେ ଭଲ ଅଛନ୍ତି କହିଦେବେ ନାହିଁ ଆଶା ଦିଦିଙ୍କୁ। ଏବଂ ଆମେ ଆଉ ଗୋଟେ ଜିନିଷ ଲକ୍ଷ୍ୟ କରିଛୁ, ଗୋଟେ ଅଧେ ଜାଗାରେ ଆଶା ଦିଦି ଆସିବା ଆଗରୁ ଜ୍ୱର ଥିବାବେଳେ ଜଲ୍ଦି ଜଲ୍ଦି କେମିତି ପାରାସିଟାମଲ ପାଟିରେ ପକେଇ ଦେଇ ଜ୍ୱର ଟିକେ କମିଯିବ, ଆଉ ଆଶା ଦିଦି ଆସିଲେ ଯେତେବେଳେ ଥର୍ମାଲ ସ୍କ୍ରିନିଂ ପାଇଁ ଟେମ୍ପରେଚର ନେବେ, ସେତେବେଳେ ଜଣାପଡ଼ିବ ଜ୍ୱର ନାହିଁ ବୋଲି। ଏପରି କାମ କରିବେ ନାହିଁ। ମନେ ରଖିବେ ଯେ ଲକ୍ଷଣ ନଥିବା ଏବଂ ମୃତ୍ୟୁବରଣ କରିବାର ଯେଉଁ ସୀମାଟା ରହୁଛି, ବର୍ତ୍ତମାନ 24 ଘଣ୍ଟାକୁ ବହୁତ ଜାଗାରେ ଓହ୍ଲେଇ ଆସିଲାଣି। 24 ଘଣ୍ଟା ଆଗରୁ ବେଶ ସୁସ୍ଥ ଜଣାପଡ଼ୁଥିଲା ବ୍ୟକ୍ତି, ସିଏ 24 ଘଣ୍ଟା ଭିତରେ ମୃତ୍ୟୁବରଣ କରୁଛି। ତେଣୁ ଲକ୍ଷଣକୁ ବାହାରକୁ ଆଣିବେ ଏବଂ ନିଜେ ବଞ୍ଚିବେ, ଅନ୍ୟମାନଙ୍କୁ ବଞ୍ଚାଇବେ। ଗ୍ରାମବାସୀ ଏବଂ ସହରାଞ୍ଚଳର ବସ୍ତି ବାସିନ୍ଦାଙ୍କ ଘର ଘର ସର୍ଭେ ଜରିଆରେ ଏ ଯେଉଁ ଟ୍ରେସ୍, ଟେଷ୍ଟ ଆଉ ଟ୍ରିଟ୍ କରାଯିବ, ଏହି କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେବେ। କିନ୍ତୁ ଯେଉଁ ସହରାଞ୍ଚଳରେ ଅନ୍ୟମାନେ ଅଛନ୍ତି, ଯେଉଁମାନେ ବସ୍ତି ବାସିନ୍ଦା ନୁହନ୍ତି, ସେମାନେ କ'ଣ କରିବେ, ତାଙ୍କ ବିଷୟରେ ଟିକେ କଥା ହେବା। ସେମାନେ ନିଜର ସାମାନ୍ୟତମ ସିମ୍ପଟମ୍ ବା ଲକ୍ଷଣ ଦେଖିବା ମାତ୍ରେ ନିଜକୁ କ୍ୱାରେଣ୍ଟାଇନରେ ରଖିବେ। ମନେ ରଖିବେ, ପୁଣି ଥରେ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ସାମାନ୍ୟତମ ସିମ୍ପଟମ୍ ନଥିବା ଏବଂ ମୃତ୍ୟୁ ମଧ୍ୟରେ ଗ୍ୟାପ୍ ରହୁଛି ବେଳେବେଳେ ମାତ୍ର 24 ଘଣ୍ଟା। ତେଣୁ ସାମାନ୍ୟତମ ସିମ୍ପଟମ୍କୁ ଅଣଦେଖା କରିବେ ନାହିଁ। ହୋମ୍ କ୍ୱାରେଣ୍ଟାଇନରୁ କଦାପି ଖସିଯିବେ ନାହିଁ। ଏହିପରି ବ୍ୟକ୍ତି ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନରୁ ଖସି ଯାଉଛନ୍ତି, ସେମାନେ ସରକାରଙ୍କ ଆଖିରୁ ଖସୁନାହାନ୍ତି, ସେମାନେ ଯମ କବଳକୁ ଖସୁଛନ୍ତି। ଏଇଟା ମନେ ରଖିବାକୁ ପଡ଼ିବ। ସରକାରଙ୍କ ଆଖିକୁ ଆପଣ ଧୋକା ଦେଉନାହାନ୍ତି, ସରକାରଙ୍କ ଆଖିରୁ ଖସୁନାହାନ୍ତି, ଯମ ଦେବତାଙ୍କ କୋଳକୁ ଆସିକି ଖସୁଛନ୍ତି। ଘର ଘର ଯେଉଁ ଆମର କୋଭିଡ କାର୍ଯ୍ୟକ୍ରମ, ଏଇ ସର୍ଭେରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରନ୍ତୁ। ସାମାନ୍ୟତମ ଲକ୍ଷଣକୁ ଲୁଚାନ୍ତୁ ନାହିଁ, ପରିପ୍ରକାଶ କରନ୍ତୁ, ଖୋଲାଖୋଲି ସାମ୍ନାକୁ ଆଣନ୍ତୁ। ଏଥିରୁ ଅନ୍ୟଥା କଲେ ଲକ୍ଷଣ ଲୁଚାଇବା ଏବଂ ଚିରଦିନ ପାଇଁ ଲୁଚିଯିବା ଭିତରେ କୌଣସି ତଫାତ ରହିବ ନାହିଁ। ଲକ୍ଷଣ ଯଦି ଲୁଚାଇବା, ଚିରଦିନ ପାଇଁ ମଧ୍ୟ ଲୁଚି ଯାଇପାରିବା। ସରକାରଙ୍କ ସାଙ୍ଗରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରନ୍ତୁ, କାହିଁକି ନା ଆଜିର ଯେଉଁ ବିପଦ, ଏଥିରେ ସରକାର ହିଁ ଆପଣଙ୍କର ସବୁଠାରୁ ବଡ଼ ବନ୍ଧୁ ଏବଂ ସବୁଠାରୁ ବଡ଼ ଭରସା। ଶେଷରେ ଆପଣମାନଙ୍କୁ ମୁଁ ଗୋଟେ ବିଶେଷ କଥା କହିବାକୁ ଚାହିଁବି। ସରକାରଙ୍କ ଦାୟିତ୍ୱ କ'ଣ? ସରକାର କାହିଁକି ଅଛନ୍ତି? ସରକାରଙ୍କ ବହୁତ ଦାୟିତ୍ୱ ରହିଛି। ବହୁ ବହୁ ବିଷୟରେ, ବହୁ ବିଭିନ୍ନ ରକମର ପର୍ଯ୍ୟାୟରେ ବିଭିନ୍ନ ରକମର ଦାୟିତ୍ୱ ନିଶ୍ଚୟ ରହିଛି। କିନ୍ତୁ ସବୁ ଦାୟିତ୍ୱଠୁ ବଡ଼ ଦାୟିତ୍ୱ ସରକାରଙ୍କର ହେଲା ଜନଜୀବନ। ଜନଜୀବନ ଦୁଇଟି ଶବ୍ଦ। ଯଦି ଯେକୌଣସି ନାଗରିକ ନିଜ ବା ଅନ୍ୟ ଜନର ଜୀବନକୁ ଅବହେଳା କରନ୍ତି, ସେପରି ପରିସ୍ଥିତିରେ ଜନଜୀବନକୁ ବଞ୍ଚାଇବା ପାଇଁ ଯେକୌଣସି କଠୋରରୁ କଠୋର ପଦକ୍ଷେପ ନେବାକୁ ପଡ଼ିବ, ସରକାର ନେବାକୁ ବାଧ୍ୟ ହେବେ। ପ୍ରଥମ ଦଫାରେ ସରକାର ସନ୍ଧ୍ୟା 7ଟାରୁ କର୍ଫ୍ୟୁ ଘୋଷଣା କରୁଥିଲେ। ସନ୍ଧ୍ୟା 7ଟାରୁ କର୍ଫ୍ୟୁ ଘୋଷଣା ହେଉଥିଲା। ସନ୍ଧ୍ୟା 5ଟାରୁ ଦୋକାନ ବଜାର ଆଗରେ ବାଲିଯାତ୍ରା ଭିଡ଼ ଲାଗିବାକୁ ଆରମ୍ଭ କଲା। 7ଟା ବେଳେ କର୍ଫ୍ୟୁ, 5ଟା ବେଳେ ବାଲିଯାତ୍ରା। ଲୋକ ଅସୁବିଧାରେ ପଡ଼ିବେନି ବୋଲି ସରକାର ଏଇ ଯୋଉ 7ଟାର କର୍ଫ୍ୟୁ ଥିଲା, ତାକୁ ଘୁଞ୍ଚେଇକି 9ଟାର କର୍ଫ୍ୟୁ କଲେ। ବର୍ତ୍ତମାନ କ'ଣ ହେଉଛି? ସନ୍ଧ୍ୟା 7ଟାରୁ ସେଇ ବାଲିଯାତ୍ରା ଆରମ୍ଭ ହୋଇଯାଉଛି। ଏବେ ଏହିପରି ଭାବରେ ଦାୟିତ୍ୱହୀନ ବ୍ୟବହାର ଯଦି ଆମେ ଚାଲୁ ରଖିବା, ତାହେଲେ ସରକାରଙ୍କୁ ଆଗ ଅପେକ୍ଷା ମଧ୍ୟ କଠୋରତର ପଦକ୍ଷେପ ନେବାକୁ ହିଁ ପଡ଼ିବ। ଏଥିରେ ସନ୍ଦେହର ତିଳେ ମାତ୍ର ଅବକାଶ ନାହିଁ। ତେଣୁ ଜନଜୀବନକୁ ବିପନ୍ନ ନ କରିବା ପାଇଁ ଆପଣଙ୍କର ଆଉ ମୋର ସର୍ବୋଚ୍ଚ ଦାୟିତ୍ୱ ରହିଛି। ଏଇ ଦାୟିତ୍ୱକୁ ଆମେ ବଜାୟ ରଖିବା। ମନେ ରଖିବାକୁ ପଡ଼ିବ, ଆଗକୁ ଆଶଙ୍କା ବଢୁଛି, ଆଶଙ୍କା କମୁନାହିଁ ଏବଂ ଏଇଟା ଅସାବଧାନତାର ସମୟ ନୁହଁ। ଭୟ କମିଯିବ ଏବଂ ତା ସାଙ୍ଗକୁ ଯଦି ଆମର ସାବଧାନତା କମିଯିବ, ତାହେଲେ ସେ ନାଗ ସାପର ଫଣାରେ ଆମକୁ ଗ୍ରସ୍ତ ହେବାକୁ ପଡ଼ିବ। ଏବଂ ସବୁବେଳେ ମନେ ରଖିବାକୁ ପଡ଼ିବ, ସେ ଯେଉଁ ବସନ୍ତ ଦାଗ, ଯେଉଁ ଗ୍ରାଫଟି ଆପଣ ଦେଖିଲେ, ସେଇଟା ଆଗକୁ ଆଗକୁ ଆହୁରି ଭୟଙ୍କର ହେବାର ଭୟ ରହୁଛି, ଯେଉଁଥିପାଇଁ ଆମକୁ ସମସ୍ତଙ୍କୁ ଅତ୍ୟନ୍ତ ସାବଧାନତାର ସହିତ ରହିବାକୁ ପଡ଼ିବ। ଆସନ୍ତୁ, ସମସ୍ତେ ମିଳିମିଶି ନିରାପଦ ରହିବା, ସୁସ୍ଥ ରହିବା। ଧନ୍ୟବାଦ, ନମସ୍କାର।